पुराण। परीक्षित राजा प्रति ब्रह्मशाप। दान ध्यान करी विप्र मानंकु भुंजाई दक्षिणा देण वाक्य कही चाटुआई पुणे सुक मुनिंकर चरणे पड़िले वैशंपायन ऋषि भारत पढ़िले आद्य प्रांत करी सबु शुणिली मु बसी शेषे जहा पचारिली न कहे से ऋषि शेषे नेह जाक मोर मने अछि रही ताहा संक्षेपी कहिबा मते कृपा बही ताहार मुखु एमंत शुणी सुक मुनि बोइले पचार किना तोहन रूपमणि एमंत शुणी बोइले राजा परीक्षित 18 पर्व भारत व्यासंक चरित तांको शिष्य महामुनि वैशंपायन कहिले जे युधिष्ठिर आदि 5 जण गोविंदंक सखा सेहि गोविंदंक प्राण सारथी होई बाहिले ताहांकर जान से गोविंद पुणी हेले पांडवे विवादी द्रुपद राजार झियो नाम द्रौपदी पांडव जे 5 भाई हेले तार पति आबर बोइले विष्णु निर्गुण अटंती मानव रूपरे हेले देवकी नंदन पुणे जे होइले पाप क्षयकारी राम ब्रह्म हत्या पाप पाई कले तीर्थ व्रत आबर बोइले पुणे द्रौपदीर पुत्र शोइथिले रात्रे हेले पशु प्राय हणा एसबु संशय पड़ी हेउछि मो बणा आहे मुनिवर मते अनुग्रह करी कहिले मु सिना भव भयु जीवितरी एमंत शुणी बोइले सुक मुनिवर जहा जहा पचारिल मते नृपवर कहुअछि मन देई शुण सावधाने जयमिनी नामे मुनि पूर्वे कदिने मारकंड मुनिंकर आश्रम को गले प्रणाम करी मुनिंक चरण बंदिले बोइले भो मुनि मोहि शुणिली भारत तहिरे संशय मान हेला मोर जात तुम्भे जे कल्पी मुनि अट्ट महाज्ञानी अनेक कल्प कथा जान तुम्भे पुणी तेणु आइली तुम्भंकु पचारिबा पाई अनुग्रह करी मते कहिबा गोसाई एमंत शुणी बोइले मुनि मारकंड बेल उछुर हे तुम हुए भंड भंड विस्तार करी कहिबा पाई नाही बेल विंध्यगिरी रे अछंती जेउ पक्षी कूल तांको पाखकु गले से कहिबे बुझाई महाज्ञानी अटंते से पक्षी 4 भाई मारकंड मुनि मुख शुणिण एमंत बोइले से जयमिनी मुनि तपवंत काहार से पुत्र कह कि नाम तांकर एड़े महाज्ञानी हेले कह कि प्रकार एकथा गोटा को मोहि विचित्र मनाई कहे द्विज गोपीनाथ विष्णु पाद ध्याई बपु अप्सरा प्रति दुर्वासार शाप कहिले कल्पी मुनि शुण जयमिनी द्रोणर कुमार सेहि 4 महाज्ञानी ताहांको नाम कहुछु मन देई शुण प्रथम पुत्रर नाम पिंगाक्ष जे जान विबोध सुपुत्र आउ सुमुख ए 3 तांको बसा विंध्यगिरी कंदरे हे मुनि
ଏମନ୍ତ ଶୁଣି ବୋଇଲେ ପୁଣି ଜଇମିନି, ଆହୁରି ସଂଶୟ ଜାତ ହେଲା ଏହା ଶୁଣି। ପକ୍ଷୀ କି ମନୁଷ୍ୟ ପରି କଥା କି କହନ୍ତି, ଦ୍ରୋଣ କି ଜାତି ତାହାର କାହୁଁ ଉତ୍ତପତି। ଏକଥା ଗୋଟା ତ ମୋତେ ଲାଗେ ଆଚମ୍ବିତ, ବୋଇଲେ ହେ ମାରତଣ୍ଡ ମୁନି ତପୋବନ୍ତ। ଅତି ପୁରାତନ କଥା ଶୁଣ ମୁନିବର, ନନ୍ଦନ କାନନେ ଦିନେ ଦେବ ପୁରନ୍ଦର। ସୁଖେ ବସିଛନ୍ତି ରତ୍ନ ବେଦୀର ଉପରେ, ବେଢ଼ିଛନ୍ତି ଅପସରା ତା ଚାରି ପାଖରେ। ତାଙ୍କ ମୁଖକୁ ଅନାଇ ରହିଛି ବାସବ, ଶୁଣୁଛନ୍ତି ଶୁକ ସାରି ଆଦିଙ୍କର ରାବ। ଏ ସମୟେ ମହାମୁନି ନାରଦ ମିଳିଲେ, ମୁନିଙ୍କି ଦେଖି ବାସବ ଆସନୁ ଉଠିଲେ। ଗୌରବ କରି ନେଇ ପାଖେ ବସାଇଲେ, ନାରଦ ମୁନି ମୁଖକୁ ଚାହିଁଣ ବୋଇଲେ। ଦେଖ ମୁନିବର ରମ୍ଭା ବପୁ ମିଶ୍ର କେଶୀ, ତିଳୋତ୍ତମା ଘୃତାଚି ଯେ ମେନକା ଉର୍ବଶୀ। ଏହାଙ୍କ ମଧ୍ୟେ ଯାହାକୁ କହିବି ହେ ମୁନି, ତୁମ୍ଭ ମନକୁ ତୋଷିବ ନିତ୍ୟ ସେ କାମିନୀ। ଏମନ୍ତ ଶୁଣି ବୋଇଲେ ମୁନି ତପୋଧନ, ଏହାଙ୍କ ମଧ୍ୟେ କରିବି କାହାକୁ ମୁଁ ସାନ। ସୁନ୍ଦର ପଣେ ମାନେ କୁ ଏକ ବଳି, ନୃତ୍ୟ ଗୀତରେ ପାରନ୍ତି ମୁନି ମନ ଟାଳି। ଆହେ ଦେବ ଇନ୍ଦ୍ର ଏଣୁ କହୁଅଛି ମୁହିଁ, ଏହାଙ୍କ ମଧ୍ୟେ ବିଚାର କରି ପୁଣ ଏହି। ନୃତ୍ୟ କରନ୍ତୁ ଦେଖି ବାସି ନାମ୍ଭେ ବସି, ଏମନ୍ତ ଶୁଣି ବୋଇଲେ ରମ୍ଭା ମିଶ୍ର କେଶୀ। ଆହେ ଦେବରାଜ ଏହା ହେବ କେଉଁ ପରି, ଆପଣା ଟାଣ ପଣ କି ଆପେ ହୁଡ଼ି ପାରି। ତୁମ୍ଭେ ଯାହାକୁ କହିବ ସେ ସିନା ନାଚିବ, ଏମନ୍ତ ଶୁଣି ବୋଇଲେ ଦେବ ଯେ ବାସବ। ଆମ୍ଭେ ଏତେ ବଡ଼ ସାନ କରିବା କାହାକୁ, ସମସ୍ତେ ତୋଷୁଅଛନ୍ତି ଆମ୍ଭର ମନକୁ। ଏକକୁ ଭଲ ପାଇଲେ ଆରେକ ରୁଷିବ, ନାରଦ ବିନା ଏହାକେ ସମାଧା କରିବ। ଏଣୁ କହୁଛି ଏହାଙ୍କୁ ପଚାର ଯା ତୁମ୍ଭେ, ଶାସ୍ତ୍ର ଅନୁସାରେ ସେହି ଯାହାକୁ ବାଛିବେ। ଏମନ୍ତ ବାସବ ମୁଖ ଶୁଣି ଅପସରି, ଏକ ମୁଖେ ବୋଇଲେ ହେ କହ ତପଚାରି। ସବୁ ନୃତ୍ୟ ଶାସ୍ତ୍ର ଅଛି ତୁମ୍ଭଙ୍କୁ ତ ଜଣା, ଜାଣି ଶୁଣି କାହିଁ ପାଇଁ ହେଉଅଛ ବଣା। ଆମ୍ଭମାନଙ୍କ ମଧ୍ୟରେ କେବଳ ସୁନ୍ଦରୀ, ଗାଇପାରେ ନାଚିପାରେ କିଏ ଭଲ କରି। ଏମନ୍ତ ଶୁଣି ବୋଇଲେ ନାରଦ ଯେ ମୁନି, ଦୁର୍ବାସା ତପ ଭାଙ୍ଗିବ ଯେ ବଣ କାମିନୀ। ତାହାକୁ ସିନା ବୋଲିବା ବଡ଼ ବୋଲି ଆମ୍ଭେ, ହିମାଳୟେ ବସିଛନ୍ତି ମୁନି ବଡ଼ ଦମ୍ଭେ। ନାରଦ ମୁଖୁ ଏମନ୍ତ ଶୁଣି ଅପସରି, ବୋଇଲେ ଅଗ୍ନି ସମାନ ଯେଉଁ ତପଚାରି। ତାଙ୍କ ତପ ଭାଙ୍ଗିବାକୁ ନୋହୁଁ ଆମ୍ଭେ କ୍ଷମ, ଯମର ଉପରେ ସେହି ମୁନି କାଳ ଯମ। ଜାଣୁ ଜାଣୁ ବ୍ୟାଘ୍ର ମୁଖେ ଭରିକି ଅଙ୍ଗୁଳି, ବିଷଧର କାଳ ସର୍ପ ଲାଙ୍ଗୁଳ କି ତାଳି। ବୋଇଲା ଯେ ଗର୍ବ କରି ବପୁ ଅପସରି, ମହାଯୋଗୀ ବୋଲନ୍ତି ଯେ ଦେବ ତ୍ରିପୁରାରୀ। ବେଦବର ବୋଲନ୍ତି ଯେ ଯତୀନ୍ଦ୍ର ପୁରୁଷ, ଅନାଦି ବ୍ରହ୍ମା ଅଟନ୍ତି ଯେଉଁ ପିତବାସ। ସେ ମୋର ସୁନ୍ଦର ମୁଖ ଦେଖି ହେବେ ଭୋଳ, ମୋ ରୂପରେ ବସ ଏହି ଦେବ ଆଖଣ୍ଡଳ। କୋକିଳ ଠାରୁ ଅଧିକ ଅଟଇ ମୋ ଗଳା,
ଦେହର ସୁଗନ୍ଧେ ଭ୍ରମୁଛନ୍ତି ରଙ୍ଗମାଳା। ଦୁର୍ବାସା ମୁନିର ତପ ଭାଙ୍ଗିବି ମୋ ପଣ। ଏହି କ୍ଷଣି ଯିବି ଆଜ୍ଞା ଦେଲେ ସୁରରାଣ। ହିମାଳୟ ମୁନି ତପ ଭାଙ୍ଗିଣ ଆସିବି। ବିଳମ୍ବ ନହେ ମାସକ ମଧ୍ୟରେ ଫେରିବି। ଏମନ୍ତ ଶୁଣି ବୋଇଲେ ଦେବ ପୁରନ୍ଦର। ଯାଓରେ ବପୁ ଯେ ମନ୍ତେ ମାନସ ତୋହର। ଇନ୍ଦ୍ର ଆଜ୍ଞା ପାଇ ବେଗେ ଗଲା ଅପସରି। ହିମାଳୟ ଯହିଁ ତପ କଲେ ତପଚାରି। ବ୍ୟାଘ୍ର ଭଲୁଙ୍କର ଭୟ ନାହିଁ ସେହି ବନେ। ଦୁଷ୍ଟ ଜନ୍ତୁ ଏ ରହିବେ କାହୁଁ ତପସ୍ଥାନେ। ଯେବେ ବା ରହିବେ ମୁନି ତପର ପ୍ରଭାବେ। ଦୁଷ୍ଟପଣେ ଛାଡ଼ି ସାଧୁ ପଣିଆ ବହିବେ। କୋଶକ ବାଟେ ରହିଲା ବପୁ ଅପସରି। ସୁସ୍ୱରେ ଗୀତ ଗାଇଲା ତାର ନାମ ଧରି। ଅଣ୍ଡିର କୋକିଳ ଠାରୁ ସୁସ୍ୱରତା ସ୍ୱର। ଶୁଣି ଯୋଗ ଭାଙ୍ଗିଗଲା ଦୁର୍ବାସା ମୁନିର। କାମ ବାଣରେ ଅଧୀର ହୋଇ ମହାମୁନି। ଦିଗ ବାରି ବାରି ଗଲେ ଗୀତ ଶୁଣି ଶୁଣି। ତାହାର ସୁନ୍ଦର ରୂପ ଦେଖି ମୁନି ବର। ଯୋଗଲୟ ଲଗାଇଲେ କରି ମନ ସ୍ଥିର। ଜାଣିପାରି କୋପେ ଅଗ୍ନି ପ୍ରାୟ ଜଳି ଉଠି। ବୋଇଲେ ଗର୍ବ କରି ଆସିଛୁ ପାପିଷ୍ଠି। ଏ କଠୋର ଘୋର ତପ ଭାଙ୍ଗିବାକୁ ମୋର। ଏବେ ମୋର ସାପ ଘେନ ଆଗୋରାମା ବର। 16 ବରଷ ପକ୍ଷିଣୀ ହୋଇ ତୁ ରହିବୁ। 4 ଗୋଟି ପୁତ୍ର ତୋର ଗର୍ଭରେ ବହିବୁ। ତାହାଙ୍କୁ ଜନମ କରି ଯିବୁ ତୋର ପୁରେ। ବଡ଼ ସୁଜ୍ଞାନୀ ହୋଇବେ ତୋ 4 କୁମରେ। ଏମନ୍ତେ ତାହାକୁ ସାପ ଦେଇ ମୁନିବର। ସେ ସ୍ଥାନ ଛାଡ଼ି ଚଳିଲେ ମନ୍ଦାକିନୀ ତୀର। ଶୁଣିଣ ସେ ଅପସରା ଗର୍ବ ହେଲା ଚୁନା। ଗୋପୀନାଥ କଲେ କରି ହରି ସୁମରଣା। ବିଦ୍ୟୁତ୍ ରୂପ ରାକ୍ଷସ ବଦ୍ଧ କହନ୍ତି ଯେ ମାରକଣ୍ଡ। ଶୁଣ ଜୟିମିନି ପକ୍ଷୀରାଜ ଗରୁଡ଼ ଯେ ଅଟେ ମହାଜ୍ଞାନୀ। ବିନ ତାର ସୁତ ସେହି ବିଷ୍ଣୁର ବାହନ। ସମ୍ପାତି ନାମେ ଯେ ପକ୍ଷୀ ତାହାର ନନ୍ଦନ। ସମ୍ପାତିର ପୁତ୍ର ନାମ ସୁପାର୍ଶ ଅଟଇ। ସେ ସୁପାର୍ଶ କୁନ୍ତୀ ନାମେ ପୁତ୍ର ଉପଜାଇ। ପ୍ରଲୋଲୁପ ନାମେ ପକ୍ଷୀ କୁନ୍ତୀର ନନ୍ଦନ। ସେହି ପ୍ରଲୋଲୁପ ଅଟେ ପକ୍ଷୀଙ୍କ ରାଜନ। କଙ୍କ କନ୍ଦର ଏ 2 ପୁତ୍ର ହେଲେ ତାର। ଏକ ଦିନେ ଉଡ଼ି ଉଡ଼ି କଙ୍କ ପକ୍ଷୀବର। କୈଳାସ ପର୍ବତ ଶିଖରେ ବସିଲି। ବିଦ୍ରୁଦ୍ରୁପ ନାମେ ଏକ ରାକ୍ଷସ ଦେଖିଲି। ସୁବେଶ ହୋଇ ଭାରିଜା ସଙ୍ଗତରେ ଘେନି। ମଦ ନିଶାରେ ଯେ ଭୋଳ ହୋଇଛନ୍ତି ବେନି। ସୁନ୍ଦର ଶିଳା ଉପରେ କରୁଛନ୍ତି କେଳି। କଙ୍କ ପକ୍ଷୀଙ୍କି ଦେଖିଣ କ୍ରୋଧେ ମହାବଳୀ। ବୋଇଲାରେ ପକ୍ଷୀ ତୋର ତିଳେ ନାହିଁ ଜ୍ଞାନ। ଭାରିଯାକୁ ଘେନି ମୋହି କରେ ମଦ୍ୟପାନ। ତୁ ମୂଢ଼ ତାହା ଦେଖିଣ ବସିଲୁ କେମନ୍ତେ। ଅଜ୍ଞାନୀ ବିନା ଜ୍ଞାନୀ କି ରହନ୍ତା ଏକାନ୍ତେ। ଏମନ୍ତ ବେଳେ କି କେହି କାନି କଟେ ଯାଇ। କଙ୍କ ବଇରା ନିର୍ଲଜ ତୋ ପରିକେ ନାହିଁ। ଏହି ହିମାଳୟ ଗିରି ଏକା ନୁହେଁ ତୋର।
छप्पन कोटी जीवंक अटे क्रीड़ा घर जाणी शुणी तू एकांत हेलु लाजुक रोसे मते गाली देऊ एड़े अविवेक ए पर्वते जेउ परी तोर अधिकार सेही परी अधिकार अछई महर तोह मोह भिन्न प्राणी अछंती जेते ताहांकर अधिकार अछि एही मते मोर बोली वृथा गर्व कर काहि पाई कांको एमंते कहंते राक्षस उठई खड़ग घेने काटिला पक्षीवर शिर से कंकर बड़ भाई अटई कंदर भाई तार मरिबार बारता पाइला शोक भरे मूर्छा जाई भूमि रे पड़िला किछि क्षण परे पुणी पाइला चेतना बाहुनिला भाई गुण करी सुमरणा कांदो कांदो पक्षीवर उठी क्रोध भरे बोइला मु जात होई गरुड़ वंशरे मो भाई कि निशाचर निर्दोषे माइला प्राण मोर थाऊ थाऊ एहा जे सहिला मो पिता मोह गरुड़ जिणी देव गण इंद्र भंडारु अमृत कला कहरण मोर पूर्व वंशे पक्षी जटायुष थिला रावण परावीर को हरबर कला कर्मर अवजुगला तार हस्ते प्राण त्रेता जुगे राम कार्य करी पक्षी गण बैकुंठपुर रे से निश्चिंत रहिला सेही वंशे संपाति जे पदे जन्म नेला सेही त्रेता जुगे हनु आदि सात वीर सीता खोजी जाउथिले श्रीरामंको चार ताहांको पृष्ठे बसाई लंका देखाइला काले काले महिरे कीरति थइला मुहि पामर बळा पराए हृदय धिक निर्लज जीवन प्रयोजन नाही मारिबि से राक्षस को रखिबि किरती एमंत कही धइला भीषण मूरती क्षणके आकाश मार्गे गला कैलासे भाईर जे प्रेत क्रिया मान शरीर से राक्षस विद्युद्रूप को कहिला रे आस जेउ पक्षी की निर्दोषे कलु तु विनाश तार बड़ भाई मोर नाम जे कंदर बेगे उठी मोर संगे कर तु समर गरुड़र वंशे जात होई अछि मोहि एही क्षणे जमपुरे देवई पठाई एमंत शुणी उच्चरे हसिला असुर बोइला रे पक्षी किंपा करु अहंकार काल सर्पर मुखरे भरिण अंगुली विष ज्वाला रे न मरी जाई कि उबुरी किबा तोर भाई तोते डाकुछि रे मूढ़ तो पाई कि जमराज पातिछि रे दाढ़ राक्षस मुखुए मंत शुणी पक्षी बर क्रोधे निश्वास पकाई बोले रे पामर
ଯାହା ତୁ କହିଲୁ କାଳ ସର୍ପଟୁ ତୁହି, ଗରୁଡ଼ର ବଂଶେ ଜନ୍ମ ହୋଇଅଛି ମୁହିଁ। ମୋହର ହସ୍ତରେ ମୃତ୍ୟୁ ଅଛଇ ତୋହର, ଏକଟୁ କଥା ନ ସହି ପାରିନି ସାଚର। ସୁବର୍ଣ୍ଣ ପଲଙ୍କ ତେଜି ଉଠିଲା କର ସେ, ତା ଭାରି ଜାମଦନିକା ଖିଲା ଉରୁଦେଶେ। ବୋଇଲା ଭୋନାଥ କ୍ରୋଧ ତେଜି ହୁଅ ଶାନ୍ତ, କ୍ରୋଧ ଯେ କରଇ ନାଥ ଆପଣା ଅହିତ। ଅକାରଣେ ପକ୍ଷୀ ସଙ୍ଗେ ବିବାଦ ନ କର, ବୁଝାଇ କହିବା ଫେରି ଯାଉ ପକ୍ଷୀବର। ଗରୁଡ଼ର ବଂଶ ପକ୍ଷୀ ମହାବଳବନ୍ତ, ତୁମ୍ଭର ବିହୁନେ ନାଥ ହୋଇବି ଅନାଥ। ମୁହିଁ ଅବଳା ମୋହର ବଳ କିଛି ନାହିଁ, ସୁଲକ୍ଷଣେ ସୁଲୋଚନା ଅଟଇସ ମୁହିଁ। ଭାରି ଯାର ଏ ବଚନ ଶୁଣିନି ସାଚର, ହସିଟ ହଟ ହୋଇ ଦିଅଇ ଉତ୍ତର। ତୁମ୍ଭେ ନାରୀ ଜାତି ତୁମ୍ଭ ବୁଦ୍ଧି ଅବା କେତେ, ପକ୍ଷୀ ଗୋଟା ଆସି ଯୁଦ୍ଧ ମାଗୁଅଛି ମତେ। ଛିଡ଼ା ହୋଇ ନ ପାରଇ ଜାଗେ ବାସବ, ସେ ବୀର ଗୋଟାକ ନିଚ ବଚନ ସହିବ। ଅହିରାଜ ପରି ପକ୍ଷୀ ଗର୍ଜନ କରଇ, ଆସ ଆସ ବୋଲି ଉଚେ ଡାକ ସେ ଛାଡ଼ଇ। ମୋ ଭାଇ କି ମାରି ଅଛୁଁ ଯିବୁ ତୁରେ କାହିଁ, ଲୁଚିଲେ ନିଶ୍ଚେ ମାରିବି ଖୋଜି ଯହିଁ ତହିଁ। ମଦ ଖିଆ ଛଡ଼ାଇବି ଆଜି ମୁଁ ତୋହର, ବିଶ୍ୱାସଘାତକ ପାପୀ ତୁରେ ନିଶାଚର। ସ୍ତ୍ରୀ ହତ୍ୟା ଶିଶୁ ହତ୍ୟା କରିଥିବା ଲୋକେ, ମଲେ ସେ ପଡ଼ନ୍ତି ଯାଇ ଯେ ବଣ ନରକେ। ତୋତେ ଆଜି ସେ ନରକ ଦେଖାଇବି ମୁହିଁ, ରଖି ନ ପାରିବେ ତୋତେ ତିନି ପୁରେ କେହି। ସହି ନ ପାରି ରାକ୍ଷସ ଏକଟୁ ବଚନ, ଭାରି ଯାକୁ ପେଲି ଦେଇ ଉଠିଲା ବହନ। ଖଡ଼ଗ ଧରି ଧାଇଁଲା ଗରଜନ କରି, କ୍ରୋଧେ ରାକ୍ଷସ ଦିଶଇ ପର୍ବତ ପରି। ଘଡ଼ଘଡ଼ି ପ୍ରାୟ ରଡ଼ି ଛାଡ଼େ ଘନ ଘନ, ପାଦ ଭରେ ଗିରିବର ହୁଏ କମ୍ପମାନ। ଆରେ ଆରେ ପକ୍ଷୀ ତୋର ଏତେ ଅହଙ୍କାର, ଶଶା ହୋଇ ସିଂହ ସଙ୍ଗେ ଲୋଡ଼ୁରେ ସମର। ଭାଇ କି ତୋର ମାରିଛି ଏହି ଖଡ଼ଗରେ, ଏହି କ୍ଷଣି ଭେଟ ହେବୁ ଭାଇର ସଙ୍ଗରେ। ଏତେ କହି ନିଶାଚର ଗରଜନ କରି, ଅଞ୍ଜନ ପୁତ୍ର ସଦୃଶ ଖଡ଼ଗକୁ ଧରି। ବୁଲାଇ ମାଇଲା ରୋଷେ ଖଗେନ୍ଦ୍ର ଉପରେ, ଦେଖି ବୁଦ୍ଧିମନ୍ତ ପକ୍ଷୀ ଉଡ଼ିଲା ଶୂନ୍ୟରେ। ବିଜୁଳି ପରାଏ ବେଗେ ଛଟକେ ଅଇଲା, ଖଡ଼ଗ ଗୋଟାକୁ ତାର ଥଣ୍ଟରେ ଧଇଲା। ଗରୁଡ଼ ଯେହ୍ନେ ସର୍ପକୁ ଥଣ୍ଟରେ ନିଅଇ, ତେସନ ଖଡ଼ଗ ନେଲା ହସ୍ତରୁ ଛଡ଼ାଇ। ବଳବନ୍ତ ପଣେ ଭାଙ୍ଗି ଗଲା ତିନି ଖଣ୍ଡ, ତେବେ ଖୁମ୍ପି ପକାଇଲା ରାକ୍ଷସର ମୁଣ୍ଡ। ପିନ୍ଧିଲା ଲୁଗାକୁ ଚିରି
ପକାଇଲା ନଖେ। ଉଲଗ୍ନ ହୋଇ ରାକ୍ଷସ ଏଣେ ତେଣେ ଦେଖେ, ପକ୍ଷୀ ଧରିବାକୁ ବୀର ବଢ଼ାଇଲା କର। ଧରା ନଦୀ ଏଇ ପକ୍ଷୀ ଅତ୍ୟନ୍ତ ଚତୁର, ଉଡ଼ି ଆସି ତାର ଛାତି ପକାଇ ବିଦାରି। ପାଦ ପ୍ରହାରୀ ତାହାର ପେଟ ଦେଲା ଚିରି, ଥଣ୍ଟରେ ଅନ୍ତ ବୁଜୁଳା କାଢ଼ିଲା ତାହାର। ଗର୍ଜନ କରି ରାକ୍ଷସ ପଡ଼ିଲା ଭୂମିର, ପ୍ରାଣ ଛାଡ଼ିଗଲା ତାର ମଲା ସେ ରାକ୍ଷସ। ଧନ୍ୟ ଧନ୍ୟ ପକ୍ଷୀ ବୋଲି ବୋଇଲେ ତ୍ରିଦଶ, ଅପସରା ପୁଷ୍ପ ବୃଷ୍ଟି କଲେ ପକ୍ଷୀ ଶିରେ। ଗୋପୀନାଥ ମନ ଥାଇ ଅଚ୍ୟୁତ ପୟରେ। ପିଙ୍ଗାକ୍ଷ ଆଦି 4 ପକ୍ଷୀଙ୍କ ଜନ୍ମ ବୃତ୍ତାନ୍ତ। ମାରକଣ୍ଡ କହନ୍ତି ଯେ ଜୈମିନୀ ଶୁଣନ୍ତି, ରାକ୍ଷସ ମାରନ୍ତେ ପକ୍ଷୀ ଭଜିଲା କଶାନ୍ତି। ଦେଖି ମଦନିକା ବୋଲେ ଆହେ ପକ୍ଷୀ ବର, ମେନା ଅପସରା ଗର୍ଭୁ ଜନ୍ମ ମୋହର। ଏହି ଦୁଷ୍ଟ ନିଶାଚର ରଖିଥିଲା ମତେ, ଏବେ ମୁହିଁ ପକ୍ଷୀ ବର ଭଜିଲଇଁ ତୋତେ। ହେମନ୍ତ ଶୁଣି କନ୍ଦର ସାନନ୍ଦ ହୋଇଲା, ମଦନିକା ସୁନ୍ଦରୀ କି ଉଠି ମେଳ କଲା। ଦକ୍ଷିଣ ରୂପ ଧଇଲା ତକ୍ଷଣେ ସୁନ୍ଦରୀ, ଦୁହେଁ ସୁଖେ କ୍ରୀଡ଼ା କଲେ ଦିବସ ସର୍ବରୀ। ତାହାର ଗର୍ଭରୁ ଏକ କନ୍ୟା ଉପୁଜିଲା, ତାରଖି ନାମ ତାହାର ପିତା ତାକୁ ଦେଲା। କହୁଛୁ ତ ପୁଣି ଅଛବ ପୁଅ ଅପସରୀ, ଦୁର୍ବାସା ମୁନିର ସାପେ ଆସି ଅବତରୀ। ତାରାଖି ପକ୍ଷିଣୀ ନାମେ ହୋଇଲା ସେ ଜାତ, ଏଥୁ ଅନନ୍ତରେ ଶୁଣ ଆନ ଯେ ଚରିତ। ମନ୍ଦପାଳ ନାମରେ ଯେ ଏକ ପକ୍ଷୀ ଥିଲା, ତାହାର ଭାରି ଯା 4 ପୁତ୍ର ଜାତ କଲା। ଦ୍ରୋଣ ଜରି ତାରି ଆଦି ତାହାଙ୍କର ନାମ, ସେ 4 ଭାଇଙ୍କ ମଧ୍ୟେ ଅଟଇ ଯେ ସାନ। ବେଦ ବେଦାଙ୍ଗାଦି ପାଠ ପଢ଼ିଥିବା ଜାଣି, ପକ୍ଷୀ ମଧ୍ୟ ଧର୍ମବନ୍ତ ଅଟଇ ସେ ପ୍ରାଣୀ। କନ୍ଦର ପକ୍ଷୀ ତାହାର ରୂପ ଗୁଣ ଦେଖି, ଆପଣାର ଦୁହିତା ଯେ ଅଟଇ ତାର ଆଖି। ମନ୍ଦପାଳ କୁମରକୁ ତାକୁ ବିଭା ଦେଲା, କିଛି ଦିନେ ସେ ତାର ଆଖି ଗର୍ଭବାସ ହେଲା। 3 ମାସ 1 ପକ୍ଷ ଏହି ରୂପେ ଗଲା, ଏ ସମୟ ଅଦ୍ଭୁତ ଘଟଣା ଘଟିଲା। ମହାଭାରତ ଯୁଦ୍ଧ ଯେ ହେଲା କୁରୁକ୍ଷେତ୍ରେ, ସେଟା ରାକ୍ଷୀ ପକ୍ଷୀ ଶୂନ୍ୟ ଦେଖୁଥିଲା ନେତ୍ରେ। ଭଗଦତ୍ତ ସଙ୍ଗେ ଗଦା ଯୁଦ୍ଧ ଅର୍ଜୁନର, ପୁଣି ଦୁହେଁ ଯୁଦ୍ଧ କଲେ ଧରି ଧନୁଷର। ଦୁହିଁଙ୍କ ନାରାଚ ଯାଇ ଆକାଶେ ଘଟିଲେ, ଶୂନ୍ୟରେ ସଲଭ ଧାଡ଼ି ପରାଏ ଦିଶିଲେ। ଗାଣ୍ଡିବ ଧନୁକୁ ଧରି ଅଛଇ ଅର୍ଜୁନ, ଭଲ ଅସ୍ତ୍ର ଯୋଚିଲାକ ହୋଇ କୋପମନ। ସେ ଅସ୍ତ୍ର ସର୍ପ ପରାୟ ଶ୍ୟାମଳ ଦିଶଇ, ଆକାଶ ମାର୍ଗକୁ ବେଗେ ଅସ୍ତ୍ର ଚାଲି ଯାଇ। ତାରାଖି ପେଟର ଚମ କାଟି ପକାଇଲା, 4 ଗୋଟି ଅଣ୍ଡା ତହୁଁ ଖସି ନ ପଡ଼ିଲା। ଚନ୍ଦ୍ରମା ତୁଲ୍ୟ ଧବଳ କୋମଳ ଅଟଇ, ତୁଳା ମେଞ୍ଚା ପରାୟ ସେ ଭୂମିରେ ପଡ଼ଇ। ଆୟୁଷ ଥିବାରୁ ପଡ଼ି ନଗଲା ସେ ଫାଟି, ଦେଖ ବିଷ୍ଣୁ ଚିତ୍ରକୂଟ ମାୟା ପରିପାଟି। ଐରାବତ ବଂଶିକ ଯେ ସୁପ୍ରତୀକ ଗଜ, ତା ପିଠିରେ ବସି ଯୁଝେ ଭଗଦତ୍ତ ଗଜ। ଗିରିତୁଲ୍ୟ ଘଣ୍ଟା ଗଜ ଗଳାରେ ଲମ୍ବଇ,
ଅର୍ଜୁନର ସର ବାଜି ସେ ଛିଡ଼ି ପଡ଼ଇ ଅଣ୍ଟା ପଡ଼ିଲା ସମୟେ ସେ ଘଣ୍ଟା ଛିଡ଼ିଲା। ମାଣେ ପରିମାଣେ ଭୂମି ମାଡ଼ିଣ ବସିଲା। ଘଣ୍ଟି ତଳେ ମୋଡ଼ା ମାଂସ ରହିଲା ବହୁତ। ଅଣ୍ଡାକୁ ଘଣ୍ଟ ଘୋଡ଼ାଇ ରଖିଲେ ଅଚ୍ୟୁତ। 18 ଦିନେ ଭାରତ ଯୁଦ୍ଧ ଶେଷ ହେଲା। ମୋଡ଼ା ମାଂସରେ ସେ ଘଣ୍ଟ ଗୋଟି ବୁଡ଼ିଗଲା। ଭଗଦତ୍ତ ବୀର ମଲା ଅର୍ଜୁନର ସରେ। ସୁପ୍ରତୀକ ଗଜରାଜ ମଲା ତା ସଙ୍ଗରେ। ସେ ଦୁହେଁ ପଡ଼ିଲେ ସେହି ଘଣ୍ଟର ଉପରେ। ଶୁଣ ତୁହ ମୁନିବର ଏଥୁ ଅନନ୍ତରେ। ଯାହାକୁ ରଖିବେ ହରି କେ ପାରିବ ମାରି। ଏତେ ମଡ଼ା ଦଳାରେ ସେ ପକ୍ଷୀ ଅଣ୍ଡା ଚାରି। ଡିମ୍ବ ଫୁଟି ଛୁଆ ହୋଇ ଶବଦ କରନ୍ତି। ଗଙ୍ଗା ପୁତ୍ର ଭୀଷ୍ମ ସରଶଯ୍ୟାରେ ଅଛନ୍ତି। ଯୁଦ୍ଧ ଶେଷେ ଧର୍ମପୁତ୍ର ରାଜା ଯୁଧିଷ୍ଠିର। ଜ୍ଞାତିବଦ୍ଧ ପାପରେ ସେ ହୋଇଣ କାତର। ଅଜାଗୁରୁ ଭୀଷ୍ମ ଦେବ ନିକଟକୁ ଗଲେ। ପ୍ରଣାମ କରି ଅନେକ ବିନୟ କହିଲେ। ଆହେ ଗଙ୍ଗା ପୁତ୍ର ତୁମ୍ଭେ ଅଟ ମହାଜ୍ଞାନୀ। ବହୁତ କାଳରୁ ବୃଦ୍ଧ ଧର୍ମବନ୍ତ ପ୍ରାଣୀ। ଧର୍ମ ପୁରାଣ ବହୁତ ଜାଣ ଭଲ କରି। ମୋତେ ଜ୍ଞାତିବଦ୍ଧ ପାପ ଗୋଟା ଅଛି ଘାରି। ତବ ମୁଖ ଶୁଣିଲେ ମୁଁ ପାଇବି ନିସ୍ତାର। ପୁରାଣ ଧର୍ମ ଗୀତା ଯେ ଅଛି ସାର ସାର। ସଂକ୍ଷେପ କହିଲେ ମୁନି ପାପୁଜି ଭିତରି। ଭୀଷ୍ମ ପୁରାଣ କହିଲେ ଅନୁଗ୍ରହ କରି। 4 ଗୋଟି ଡିମ୍ବ କରି ପୁରାଣ ଶ୍ରବଣ। ଉଦୟ ହୋଇଲା ତାଙ୍କରି ପୂର୍ବ ଜନ୍ମ ଜ୍ଞାନ। କହି ନ ପାରି କେବଳ ଚେଞ୍ଚେ ହେଉଛନ୍ତି। ଦେଖି ମୁନି ବିଷ୍ଣୁ କେହ୍ନେ ଜୀବଙ୍କୁ ପାଳନ୍ତି। ଶ୍ରମିକ ନାମେ ବ୍ରାହ୍ମଣ ଶିଷ୍ୟ ସଙ୍ଗେ ଘେନି। ଗଙ୍ଗା ଗୟା ଆଦି ତୀର୍ଥ ଯାକ ଭ୍ରମି ଭ୍ରମି। କୁରୁକ୍ଷେତ୍ରକୁ ଦେଖିଲେ ଶ୍ମଶାନ ପରି। ଯହିଁ ପଡ଼ିଛନ୍ତି ସେହି ପକ୍ଷୀ ଡିମ୍ବ ଚାରି। ସେହି ବାଟ ଦେଇ ଯାଉ ଯାଉ ମୁନିବର। ଚେଞ୍ଚେ ଶବ୍ଦ ଶୁଭେ ପୁଣି ଘଣ୍ଟାର ଭିତର। ଆଚମ୍ବିତ ହୋଇ ମୁନି ବସିଲା କତହିଁ। ମଡ଼ାର ପରେ ମଡ଼ା ତିଳେ ବାଟ ଯେ ନାହିଁ। କାନ ପାରି ସେ ଶବଦ ବାରି ମୁନିବର। ଶିଷ୍ୟକୁ ଚାହିଁ ବୋଇଲେ ଚମତ୍କାର। ମଡ଼ା ପଡ଼ିଛି ଦେଖୁଛ ପର୍ବତ ସମାନ। ଦୀର୍ଘ ପ୍ରତିକରେ ସ୍ଥାପିଲେ ହେବ ତ ଯୋଜନ। କେବଳ ଜୀବ କେମନ୍ତେ ରହି ଏକା ତଳେ। ମରି ନ ଯାଇ ଶବଦ କରେ କୁତୁହଳେ। ଶିଷ୍ୟ ବୋଇଲେ ଭୋଗରୁ ବଡ଼ ଆଚମ୍ବିତ। ମଡ଼ା କାଢ଼ି ଦେଖିବା କି କେବଳ ଚରିତ୍ର। ସମିଳ ବୋଇଲେ ବାବୁ ପାର ଯେବେ କାଢ଼। ମୋତେ ତ ଡର ମାଡ଼ଇ ଦେଖି ମହାକୁଢ଼। ମୁନି ଆଜ୍ଞା ପାଇ ମଡ଼ା କାଢ଼ି ପକାଇଲେ। ଗଜବରକୁ ବହୁତ କଷ୍ଟେ ଓଟାରିଲେ। ଘଣ୍ଟାକୁ ଟେକିଲେ ସାର 5 ଜଣ ମିଳି। ଶ୍ରମିକ ମୁନି ଛୁଆଙ୍କୁ ଆଣିଲେ କତୋଳି। ଆଶ୍ଚର୍ଯ୍ୟ ହୋଇ ବୋଇଲେ ଶିଷ୍ୟକୁ ଅନାଇ। ଶୁକ୍ର ଆଚାର୍ଯ୍ୟଙ୍କ ନୀତି ଶୁଣ ମନ ଦେଇ। ଅଟନ୍ତି ଯେ ଅସୁରଙ୍କ ମନ୍ତ୍ରୀ କାଳେ କାଳେ। ଦେବଦାନବଙ୍କୁ ଯୁଦ୍ଧ ହେବ ଯେତେବେଳେ। ଇନ୍ଦ୍ର ନାରାଚେ ଆକୁଳ ହୋଇଲେ ଅସୁରେ। ସହି ନ ପାରି ଦଇତେ ପଳାଇଲେ ଡରେ। ଏମନ୍ତ ଦେଖି ବୋଇଲେ ଶୁକ ମୁନି ତାକୁ। ଯୁଦ୍ଧ ଛାଡ଼ି ପଳାଉଛ କାହିଁକି ଘରକୁ। ବୀରପଣ ଛାଡ଼ି କିମ୍ପା ହେଉଛ କାତର। ପଳାଇ ଗଲେ କି ତୁମ୍ଭେ ହୋଇବ ମୋର। ଜନମ ମରଣ ସୃଷ୍ଟି ବିଧାତା ଭିଆଣ। ଆନ କେହି ନ ଜାଣଇ ଜନମ ମରଣ।
କେତେବେଳେ ମରିବ ନ ପାରିବ କହି, ଯୁଦ୍ଧ କରୁ କରୁ ପ୍ରାଣ ପାଇଅବା କେହି, ପଳାଇ ଯାଇବା କେହି ଜୀବନ ରଖଇ, କେହି ଆପଣାର ଗୃହେ ଥାଇ ମରିଯାଇ, କେହି ବା ପକାଇ କେହି ବା ପଳାଇ ଯାଉ ଦିଏ ପ୍ରାଣ, ଖାଉ ଖାଉ ପିଉ ପିଉ କାହାର ମରଣ, କେହି ସୁଖ ଭୋଗ କରୁ କରୁ ଯାଏ ମରି, ବିଳସୀ ହୋଇ ଜୀବନ ଯାଏ ବା କାହାରି, କେହି କାମେ ମତ ହୋଇ ହରାଏ ଜୀବନ, ନିରୋଗ ହୋଇ କେ ଯାଏ ଯମର ସଦନ, ଶସ୍ତ୍ରର ଆଘାତ ପାଇ କେହି ବା ବଞ୍ଚାଇ, ପୁଣି ସେହି ପ୍ରେତ ରାଜପୁରକୁ ଗମଇ, କେହି ତପ କରୁ କରୁ ହରାଏ ଜୀବନ, କେହି ଯୋଗ ସାଧି ସାଧି ବଞ୍ଚେ ବହୁଦିନ, ପୁଣି ହିଁ ଯମର କରେ ପ୍ରାଣକୁ ଦିଅଇ, ପୂର୍ବେ ସମ୍ବର ସୁରେ ଯୁଦ୍ଧେ ସଚି ସାଇ, ବଜ୍ର ମାଇଲେ ତାହାର ନଗଲା ଜୀବନ, ଅସୁର ହୃଦୟରେ ବାଜି ବଙ୍କା ହେଲା ମୁନ, ସେହି ବଜ୍ରର ଆଘାତେ ମରନ୍ତି ଅସୁରେ, କାଳ ନ ପୁରିଲେ କେହି କଦାପି ନ ମରେ, କ୍ଷଣେ ଆୟୁ ଥିଲେ ଯମ ନ ପାରିବ ନେଇ, ଆୟୁ ଶେଷ ହେଲେ କ୍ଷଣେ ନ ରଖିବେ କେହି, ଏଣୁ ମରଣକୁ ତୁମ୍ଭେ କଦାପି ନ ଡର, ମହି ତଳେ ଯଶ ରଖ ଫେରି ଯୁଦ୍ଧ କର, ଶୁକ୍ର ମନ୍ତ୍ରୀଙ୍କର ନୀତି କଥା ମାନ ଶୁଣି, ଭୟ ତେଜି ସେ ଅସୁରେ କଲେ ଯୁଦ୍ଧ ପୁଣି, ଶୁକ୍ରର ସେ କଥା ସତ ଏବେ ଦେଖା ହେଲା, ଏହି ଚାରି ଛୁଆଙ୍କର ଜୀବନ ରହିଲା, ଏଡ଼େ ବଡ଼ ଯୁଦ୍ଧେ ମଡ଼ା ଦଳାରେ ନମଲେ, ଆୟୁଷ ଥିବାରୁ ଯମ ନେଇ ନ ପାରିଲେ, ଏଥେ ଚାରି ଡିମ୍ବ କାହୁଁ ପଡ଼ିଲା କେମନ୍ତେ, ଘଣ୍ଟ ଘୋଡ଼ାଇଲା କିଏ କାହୁଁ କେଉଁ ମତେ, ମଡ଼ାରେ ଘଣ୍ଟ ଗୋଟା କେହୁ ଆଚ୍ଛା ଦିଲା, ବିଚିତ୍ର କର୍ମା ଦଇବ ଏହା ସିନା କଲା, ଜଣା ଯାଉଅଛି ଏହି ଚାରି ଗୋଟି ପ୍ରାଣୀ, ସାମାନ୍ୟ ପକ୍ଷୀ ପରାୟ ଏହାଙ୍କୁ ନ ମଣି, ଭାଗ୍ୟବନ୍ତ ପ୍ରାଣୀ ଏହି ଜାଣ ଶିଷ୍ୟ ଗଣ, ଏହାଙ୍କୁ ନେଇ ରଖିବା ଯତନ କରିଣ, ବିରାଡ଼ି ମୂଷା କୁକୁର ନଥିବେଟି ଯହିଁ, ତେମନ୍ତ ସ୍ଥାନେ ଏହାଙ୍କୁ ରଖ ବେଗେ ନେଇ, କେବଳ କାରଣ ମାତ୍ର ହେବ ତୁମ୍ଭେ ସିନା, ମରେ କି ବଞ୍ଚେ କି ଜୀବ କର୍ମ ଫଳ ବିନା, ସାକ୍ଷାତରେ ସାକ୍ଷୀ ଏଥେ ପକ୍ଷୀ ଅଟନ୍ତି, ଜାଣି ଶୁଣି ଲୋକେ ପୁଣି ଯତନ କରନ୍ତି, ନିନ୍ଦା ଅପବାଦ ହେବ ନ କଲେ ଯତନ, ମହାଋଷି ସମୀକର ଶୁଣିଏ ବଚନ, ଶିଷ୍ୟଗଣ ଆନନ୍ଦରେ ପକ୍ଷୀ ଛୁଆ ନେଲେ, ସମୀକ ମୁନି ଆଶ୍ରମେ ନେଇଣ ଥୋଇଲେ, ଫଳମୂଳ କୁଶ ଫୁଲ ଘେନି ମହାମୁନି, ପୂଜା କଲେ ବ୍ରହ୍ମା ବିଷ୍ଣୁ ଶିବ ଚନ୍ଦ୍ର ଅଗ୍ନି, କୁବେର ବରୁଣ ଯମ ବାୟୁ ବୃହସ୍ପତି, ବିଶ୍ୱଦେବ ଗଣ ବେଦ ବିଧିରେ ପୂଜନ୍ତି, ଜୟତୁ ଜୟତୁ ହରି ମହିମା ସାଗର, ତୋର ଚକ୍ରକୂଟ ମାୟା ଅନନ୍ତ ଅପାର, ତୁ ଯାହାକୁ ରଖିବୁ କେ ପାରିବ ତା ମାରି, ତୁ ମାଇଲେ ତିନି ପୁରେ ନାହିଁ ରକ୍ଷାକାରୀ, ତାରାକ୍ଷୀ ଡିମ୍ବକୁ ଘଣ୍ଟ ଘୋଡ଼ାଇ ରଖିଲୁ, ପିତା ମାତା ବିହୁନେ ସେ ଡିମ୍ବଙ୍କୁ ଥାପିଲୁ, ତୁହି ସିନା ଅଣାଇଲୁ ସମୀପକୁ ତହିଁ, ତୋର ତୁଲ୍ୟ ଦୟାବନ୍ତ ଏ ସଂସାରେ ନାହିଁ, ଏଣୁ ମୁହିଁ ତୋର ପାଦେ ପଶିଲି ଶରଣ, ରଜନୀ ଦିବସ ଭଜି ଅଭୟ ଚରଣ। ପକ୍ଷୀ ଉପାଖ୍ୟାନ। ମାରକଣ୍ଡ କହିଲେ ଗୋ ଶୁଣ ମୁନିବର, ସମୀକ ମୁନି ତାହାଙ୍କୁ ଦିଅନ୍ତି ଆହାର,
ଯଥା କାଳେ ପାଣି ଦେଇ ପୋଷନ୍ତି ତାହାଙ୍କୁ। ଖଣ୍ଡି ଉଡ଼ା ଦେଇ ପକ୍ଷୀ ଯାନ୍ତି ଗଗନକୁ। ମୁନିବର ଦେଖି ତାହା ଆନନ୍ଦ ହୁଅନ୍ତି। ପକ୍ଷୀଏ ମଧ୍ୟ ବହୁତ ଆନନ୍ଦେ ବଢ଼ନ୍ତି। କୌତୁକେ ଶିଷ୍ୟମାନେ ଦେଖୁଥାନ୍ତି ତହିଁ। ନଦୀ ସମୁଦ୍ର ଲଙ୍ଘନ୍ତି ଉଡ଼ି ଉଡ଼ି ସେହି। ଚକ୍ର ଆକାରେ ଭ୍ରମନ୍ତି ଗଗନ ମାର୍ଗରେ। ପୃଥିବୀ ଦେଖନ୍ତି ପକ୍ଷୀ ରହି ଆନନ୍ଦରେ। ପୁଣି ଆସି ଆଶ୍ରମରେ ମିଳନ୍ତି ସ୍ୱସ୍ଥାନେ। ଏହି ରୂପେ ବଢ଼ନ୍ତି ସେ ଛୁଆ ଦିନୁ ଦିନେ। ପୂର୍ବ କର୍ମ ଫଳେ ସେହି ହେଲେ ମହାଜ୍ଞାନୀ। ଦିନେ ଶିଷ୍ୟ ଗଣ ଘେନି ବସିଛନ୍ତି ମୁନି। ପକ୍ଷୀଏ ଯାଇ ତାହାଙ୍କ ପାଦରେ ପଡ଼ିଲେ। କୌତୁକ ପାଇ ମୁନି ଧରି ଆଉଁସିଲେ। ପକ୍ଷୀଏ ବୋଇଲେ ତୁମ୍ଭେ ଆମ୍ଭ ପିତା ମାତା। ତୁମ୍ଭେ ପ୍ରାଣ ରକ୍ଷାକାରୀ ତୁମ୍ଭେ ଜ୍ଞାନ ଦାତା। ଘର ଅନ୍ନ ପାଣି ଦେଇ ବଞ୍ଚାଇ ପୋଷିଲ। ଆମ୍ଭଠାରେ ପୁତ୍ର ସମ ସ୍ନେହ କରିଥିଲ। ମାତା ଶୂନ୍ୟ ଡିମ୍ବ ଦେଇ ସଙ୍ଗେ ସଙ୍ଗେ ମଲା। ପିତା ଆମ୍ଭଙ୍କୁ ଛାଡ଼ିଣ କେଣେ ଚାଲିଗଲା। ଭୂମିରେ ପଡ଼ି ଶୁଖିଲା କୃମି ପରିଥିଲୁ। ତୁହି ତହିଁରୁ ଉଦ୍ଧାରି ଆମ୍ଭଙ୍କୁ ଆଣିଲୁ। ଆମ୍ଭ ଚିନ୍ତାରେ ତୋହର ଦିନ ରାତି ନାହିଁ। ଏ ଛୁଆ କେମନ୍ତେ ଯିବେ ଖଣ୍ଡି ଉଡ଼ା ଦେଇ। ଏ ବୃକ୍ଷ ଯାଇ ସେ ବୃକ୍ଷ ଡାଳରେ ବସିବେ। ପକ୍ଷୀ ଧୂଳିରେ ମୋହର ତନୁ ଆଚ୍ଛାଦିବେ। ଏମନ୍ତେ ସ୍ନେହରେ ମୁନି ପାଳିଲୁ ଆମ୍ଭଙ୍କୁ। ଛାର ପକ୍ଷୀ ଜାତି ଆମ୍ଭେ କି ଦେବୁ ତୁମ୍ଭଙ୍କୁ। ଆପେ ଆପେ ଏବେ ଆମ୍ଭେ ପୋଷି ହେବୁ ମୁନି। କି କରିବୁ ଆଜ୍ଞା ଦିଅ ଆହେ ବ୍ରହ୍ମଜ୍ଞାନୀ। ଶୃଙ୍ଗୀ ନାମେ କୁମର ତୁ ଡକାଇଣ ଆଣି। ଶ୍ରମିକ ମୁନି ଶୁଣିଣ ପକ୍ଷୀଙ୍କର ବାଣୀ। ଶିଷ୍ୟମାନଙ୍କୁ ଆନନ୍ଦେ ପାଶରେ ବସାଇ। ମନ ପୁଲକାଇ ରୋମ ଟାଙ୍କୁରି ଉଠଇ। ଧୀରେ ଧୀରେ କୋମଳରେ କହିଲେ ମନ୍ତ। ମାନବ ପ୍ରାୟ ବଚନ କହିଲେ କେମନ୍ତ। କାହାର ସାପେ କେମନ୍ତେ ହେଲେ ପକ୍ଷୀ ଜାତି। ବିସ୍ତାରି କହ ଆମ୍ଭଙ୍କୁ ନ କରିଣ ରୀତି। ଏମନ୍ତ ଶୁଣି ପକ୍ଷୀଏ କହିଲେ ସଧୀରେ। ବିପୁଳ ଶ୍ୱାନ ନାମରେ ଥିଲେ ମୁନିବରେ। ସୁକୃଶ ତୁମ୍ବୁରୁ ନାମେ ତାହାର କୁମର। ସେହି ଯେ ସୁକୃଶ ମୁନି ଆମ୍ଭର ପିୟର। ବିନୟୀ ଆଚାରବନ୍ତ ଆମ୍ଭେ ଚାରି ଭାଇ। ପିତାର ଚରଣେ ଭକ୍ତି ଆମ୍ଭର ଯେ ଥାଇ। ପିତା ଯେ ଆମ୍ଭର ତପ କରିବାକୁ ଗଲେ। ସମାଧିରେ ବସି ଘୋର ତପ ଆଚରିଲେ। ବନରୁ ସମିଧ ଫୁଲ ନୀତି ଦେଉ ଆଣି। ଅତି ବୃଦ୍ଧ ପକ୍ଷୀ ରୂପେ ଧରି ବଜ୍ର ପାଣି। ସେଠାରେ ଆସି ମିଳିନ୍ତେ ଛିଡ଼ିଗଲା ଡେଣା। ଦୀର୍ଘ ପ୍ରତିରେ ଯୋଜନ ଠାରୁ ନୁହେଁ ଉଣା। ଅଳପ ତମ୍ଭାବରଣ ତାଙ୍କ ଚକ୍ଷୁ ଦୁଇ। ଘଡ଼ିଲେ ସେଠାରେ ଆସି ସୁକୁସୁମ ହୋଇ। ଏମନ୍ତ ବେଶରେ ଇନ୍ଦ୍ର ସେଠାରେ ପ୍ରବେଶ। ପରଖିବା ପାଇଁ ଆମ୍ଭ ମାନଙ୍କ ମାନସ। ଆମ୍ଭେ ଯେ ଶୌଚବନ୍ତ କେଡ଼େ ଯେ ସତିଆ। ପରର କଷ୍ଟ ଦେଖିଲେ ଥାଇ କେତେ ଦୟା। କେମନ୍ତେ ଆଚାରି ଆମ୍ଭେ କେଡ଼େ ଉଦାସୀନ। ପିତାଙ୍କର ତପସ୍ୟାରେ ଥାଇ କେଡ଼େ ମନ। ଏ ସକଳ ପରଶିବା ପାଇଁ ସେ ଆସିଲେ। ସେହି ପକ୍ଷୀ ରୂପୀ ଇନ୍ଦ୍ର ପିତାଙ୍କୁ କହିଲେ। ଆହେ ମୁନିବର ମୁହିଁ କ୍ଷୁଧାରେ ଆତୁର। ଭୋଜନ ଦେଇଣ ମୋର ପ୍ରାଣ ରକ୍ଷା କର। ବିନ୍ଧ୍ୟ ପର୍ବତ କନ୍ଦରେ ବସା କରିଥିଲି।
प्रचंड पवन घाते आकाशे उड़िली डेणा दुई छिड़ी गला पड़िली भूमि रे 7 दिन जाए मूर्छा गली मु सेठारे 8 दिन रे चेतना पाइली आवर क्षुधारे अनल मोर जलई जठर एणु मु आसी शरण पशुछि हे मुनि भोजन न देले जीव जीव एहि क्षणी तुम्भर निर्मल मन जानी मुनि बर खाइबाकु मागुअछि न करिब पर भोकरे मोहर मन होए छन छन कंठ सुखी जाए कही न पारे वचन पक्षीर मुखुए मंत शुणिण पियर बोइले हे पक्षीवर न हुओ कातर भोजन देई तुम्भंकु करिबि संतोष जेउ पदार्थे बळिब तोहर मानस ताहा कहिले मु आणी देबी एहि क्षणी कहिले से पक्षी रूपी इंद्र एहा शुणी मनुष्यर मांस आणी दिय मुनि बर तहिरे काहिंकी मन बहळुछि मोहर एमंत शुणी पियर कहिले ताहांकु ए वृद्ध बयसे किंपा लोड़ुछ मांसकु बाळुत जुवा बयस गलाणी तुम्भर मनुष्य मांस केमंते करिब आहार सत्य करिअछि ताहा न देबी केमंते जहा तु मागिलु पक्षी देबी निश्चय तोते न देले त धर्म नष्ट होइब मोहर एमंत कही पक्षी की आंभर पियर आंभ 4 भाई की जे पास को डाकिले एमंत निष्ठुर वाक्य आंभ को कहिले मोहर भकत तुम्भे 4 भाई तुम्भे 4 हे अछब पुत्र उपजाई पिता को जेबे परम गुरु बोली जान मोहर वचन पाଳି सुझी 4 जन पितार मुखु एमंत शुणे 4 भाई बोइलु विनय करी सिरे कर देई जहा कहिब ता आंभे निश्चय करिबु तुम्भर आज्ञा को तात लंघि न पारिबु एमंत शुणी संतोषे बोइले पियर एहि पक्षी होई अछि क्षुधारे आतुर खाइबा पाई मो पादे पशिला शरण मनुष्य मांसे हार रहिब पराण रुधिर पीले तृषा हरि बयहार एणु तुम्भ मांस दिय खाऊ पक्षीवर एमंत शुणी आंभर सर्वांग कंपिला आंभ 4 मनरे भय उपुजिला आहारे दैव आणी कि दुख बिहिलु एमंत विलाप करी पितांको कहिलु ए निष्ठुर कथा आंभे न पारिबु करी पर पाई निज देह देई ता न पारी आपण तो बुद्धिमंत होई एहा कह समान अटई पिता पुत्रंकर देह पितृऋण देव ऋण मनुष्यर ऋण पुत्र एमान सुझाई एहा ही प्रमाण ऋण निमंते के नाही देह देई नाही देइथिले सिना धर्म करि पारे सेही मले देह संगे संगे धर्म जाई तार धार्मिक प्राणी देह को रखे निरंतर एणु आंभे माने देह न पारिबु देई ए निष्ठुर कथा तातके करि पारई शुणिण पिता क्रोधरे जलिण उठिले कोप दृष्टि रे से आंभ 4 को चाहिले बोइले मोर वचन लंघिल रे तुम्भे एणु मोर कथा न नहिबरे केभे
ପକ୍ଷୀ ଜନିରେ ଜନମ ହୁଅ ତୁମ୍ଭେ ଯାଇ, ଏମନ୍ତ ସାପ ଆମ୍ଭଙ୍କୁ ପିତା କ୍ରୋଧେ ଦେଇ। ଆପଣାର ପ୍ରେତ କ୍ରିୟା ମାନ ସାରି ତହିଁ, ଶୁଦ୍ଧ ପୁତ ଅଙ୍ଗ ହୋଇ ତାହାଙ୍କୁ ଦେଖଇ। ବୋଇଲେ ରେ ପକ୍ଷୀ କର ମୋ ଦେହ ଭକ୍ଷଣ, ସତ୍ୟର ପାଳଇ ଜାଣ ଯେ ବଣ ବ୍ରାହ୍ମଣ। ତାର ସବୁ ଧର୍ମ ନଷ୍ଟ ନିଶ୍ଚୟ ହୋଇ, ସତ୍ୟବନ୍ତ ପ୍ରାଣୀ ଦାନ ପୁଣ୍ୟ ଫଳ ପାଇ। ଏଣୁ ମୁଁ ଦେଉଛି ଦେହ କର ତୁ ଆହାର, ଏମନ୍ତ ଶୁଣି ବୋଇଲା ସେହି ପକ୍ଷୀ ବର। ଜିଥିବା ପ୍ରାଣୀ ମାଂସ ନ ଭକ୍ଷିବି ମୁହିଁ, ଯାଗ ମାର୍ଗେ ତ୍ୟାଗ କରି ତୁମ୍ଭେ ତୁମ୍ଭ ଦେହି। ଏମନ୍ତ ଶୁଣି ପିଅର ଯୋଗ ଲୟ ଦେଲେ, ଇନ୍ଦ୍ର ଜାଣି ଆପଣାର ମୂରତି ଧଇଲେ। ବୋଇଲେ ହେ ଦ୍ୱିଜବର ଜାଣିଲି ତୋ ମନ, ମହାଜ୍ଞାନୀ ପୁରୁଷ ତୁ ତପ ତୋର ଧନ୍ୟ। ମୁହିଁ ପରଶିବା ପାଇଁ କରିଅଛି ଏହା, ଜାଣିଲି ତୁ ମୁନିବର ଅଟୁ ପୁଣ୍ୟ ଦେହା। ତୋର ସତ୍ୟ ପାଳିବାର ରଖି ହେଲି ତୋଷ, ତୋର ମନ ବାଞ୍ଛା ପୂର୍ଣ୍ଣ କରିବୁ ଅବଶ୍ୟ। ଆମ୍ଭ ବୋଲେ ନିଶ୍ଚୟ ତୋର ତପ ସିଦ୍ଧ ହେବ, ତୋର ଧର୍ମ କର୍ମେ ବାଧା ବିଘ୍ନ ନ ରହିବ। ଏମନ୍ତ କହିବା ସବ ଗଲେ ନିଜ ପୁରେ, ଆମ୍ଭେ ଚାରି ପଡ଼ିଲୁ ଯେ ପିତାର ପୟରେ। ବୋଇଲୁ ଯେ ତାତ ଆମ୍ଭେ ମରଣକୁ ଡରି, ତୋର କଥା ନ ମାନିଲୁ ଦେହ ବଳ ଧରି। ସେ ଦୋଷ ଆମ୍ଭର କ୍ଷମା କର ହେ ପିଅର, ଏ ଦେହ କିଛି ନୁହଁ ଜାଣିଲୁ ଏଥର। ପୂଜ ରକ୍ତ ହାଡ଼ ମାଂସେ ପୁରିଛି ଏ ଦେହ, ଷଡ଼ରିପୁ ବସେ ରହି ପ୍ରାଣୀ ଯେହ୍ନେ ମୋହ। ତେସନ ମୋହରେ ପଡ଼ି ବଡ଼ କଲୁ ଦେହ, ଏ ଦେହ ଗୋଟି ବିସ୍ତାରି ପୁର ଗ୍ରାମ ଗୃହ। ଏ ପୁର ଗୋଟାର ବୁଦ୍ଧି ପାଚେରି ଅଟଇ, ହାଡ଼ ଯାକ କାଠ ଖୁଣ୍ଟ ପ୍ରାୟ ରହିଥାଇ। ଏ ଗୃହର ଧର୍ମ ସିନା କାନ୍ଥ ମୂଳ ଦୁଆ, ଜଳ ପିଳା ନାଡ଼ିରେ ଗୃହ ଖୁଣ୍ଟ ଦିଆ। ରୁଧିର ମାଂସ ଏଥିରେ ମାଟି ଯେ ଗୋବର, ଏ ଗୃହର ବାହାରକୁ ଅଛି ନବଦ୍ୱାର। ଚେତନା ପୁରୁଷ ରାଜା ହୋଇଛି ଏ ପୁରେ, ମନ ବୁଦ୍ଧି ଦେଇ ମନ୍ତ୍ରୀ ଘେନି ସଙ୍ଗତରେ। ସେହି ମନ୍ତ୍ରୀ ଦୁହିଁଙ୍କର ଦେଖା ଦେଖି ନାହିଁ, ବୁଦ୍ଧି କି ମାରିବା ପାଇଁ ମନ ବିଚାରଇ। ମନକୁ ମାରିବା ପାଇଁ ବୁଦ୍ଧିର ବିଚାର, ଏଣୁ କାହୁଁ ମେଳ ହେବ ସେହି ଦୁହିଁଙ୍କର। ଚୈତନ ନୃପତିର ରିପୁ ଚାରି ଜଣ, ସବୁବେଳେ ପାଞ୍ଚୁଥାନ୍ତି ରାଜାର ମରଣ। ତାହାଙ୍କର ମନ ଏବେ ଶୁଣ ମନ ଦେଇ, କାମ କ୍ରୋଧ ଲୋଭ ମୋହ ଏହି ଚାରି ଭାଇ। ନବଦ୍ୱାର ରୁଦ୍ଧ ଥାଇ ଚୈତନ୍ୟ ନୃପତି, ଏଣୁ ପଶି ନ ପାରନ୍ତି ଶତ୍ରୁ ତାର କତି। ନିର୍ଭୟରେ ରହିଥାଇ ରାଜା ତାର ପୁରେ, ଡରେ ପଶି ନ ପାରନ୍ତି ରିପୁ ଗଣ ଥରେ। ଦ୍ୱାର ମୁହଁ ମେଲା ହୋଇଯାଏ ଯେ କାଳରେ, ରାଗି ଯାଇ ଚକ୍ଷୁ ଦ୍ୱାର ମାଡ଼ି ବସେ ଖରେ। ସେ ଦ୍ୱାର ମାଡ଼ି ବସନ୍ତେ ବଳ ହୁଏ ବେଶୀ, ବଳ ବେଶୀ ହେବାରୁ ଯେ ବିକ୍ରମ ପ୍ରକାଶୀ। ଆବର ପାଞ୍ଚ ଦ୍ୱାରକୁ ରହଇ ଆବରି, ଆନରିପୁ ମାନେ ତାର ପଥ ଅନୁସରି।
तार पछे पछे जाती द्वारे द्वारे पशि जहा यक्ष पाइबारु रागे होई खुशी बलवंत पणे पणे जाई इंद्री द्वारे मेल होई चारि भाई रही सेठावरे मन इंद्री मान रखी आपणार बसे सबु द्वार मानकर पशि महारोषे पाचेरी भांगी दियंती करी खंड खंड बुद्धि डरे जीवा पाई हुए लंड भंड मंत्री पलाइबा देखी पुरजन डरे पलाई पसंती जाई गहन बनरे छिद्र पाई शत्रु माने राजा को मारंती राजार बिहुने जान लोप पाई स्मृति स्मृति लोप पाइबारु बुद्धि हुए भ्रंश बुद्धि भ्रंश हेले जीव जाई सेना नाश एही रूपे बुद्धि भ्रंश होई चारि भाई रिपु चारि भाईंकर आयत्तरे रही जीवनर लालसारे पड़ीगल नाश क्षमा करंतु भोतात एबे आंभ दोष प्रसन्न होइण कह साप प्रतिकार पुत्रंक प्रति संतोष होई मुनिवर कहिले मोहर बोल न होइबान केही जानी न पारई दैव घटण देख बाबू बळे आणी घटाइला एहा जाहा घटिबार घटे आन नहे ताहा पक्षी जन्म पाई तुम्भे हेब महाज्ञानी तुम्भंकु भेटिबे आसी मुनि जयमिनी महाभारत संशय मान पचारिबे मारकंड महामुनि तांकु कहि देवे तांको मनरु संशय मान दूर करी साप मुक्त होइब तुम्भे भाईचारी एमंत पितांको ठारू पाइअछु साप एही क्षणी आहे मुनि तुम्भे आंभ बाप मारकंड कहन्ति जे शुणन्ति जयमिनी समीक मुनि पक्षींक मुखु एहा शुणी शिष्यंक मुखकु चाहि कहिले मंत जाहा मुहि कहुथिली एबे शुणिल तो पक्षी नुहंती ए चारि जानिल तो एबे पक्षी के चाहे संतोष हेल जे तुम्भे जही इच्छा तही जाई रह चारि भाई तहु बेगे उड़ी गले मुनि आज्ञा पाई विंध्यगिरी की देखिले अति शुभ्र स्थान तरुगुल्म इत्यादि रे होइछि आछन सेठारे रहिले सेही धर्मवंत पक्षी तप साधन्ति समाधि जोगे घन रखी द्रोण पक्षीर से चारि पुत्र महाज्ञानी कहे द्विज गोपीनाथ कर हरि ध्वनि दुर्वासार उर्वशी प्रति शाप और दंडी राजा सहित उर्वशीर मिलन मारकंड मुनि मुख शुणी जयमिनी बाटे जाऊ जाऊ दूर शुणी वेद ध्वनि आचंबित होई गिरी शिखरे उठिले सेही विंध्य पर्वतरे पक्षी की भेटिले वेद पढ़ुछंती तही बसे चारि भाई
ଚାରି ମୁଖେ ପଢ଼ନ୍ତି କି ସାବିତ୍ରୀର ସାଇଁ। ଦେଖି ମୁନି ଜଇମିନି ଚରଣ ବନ୍ଦିଲେ, ଉଭା ହୋଇ ପୁଣି ତାକୁ ଏମନ୍ତ ବୋଇଲେ। ବ୍ୟାସ ଶିଷ୍ୟ ମୁହିଁ ମୋର ନାମ ଜଇମିନି, ମୋତେ ଯେ ପଠାଇ ଦେଲେ ମାରକଣ୍ଡ ମୁନି। ମମନ ସଂଶୟ ମାନଙ୍କର ତୁମ୍ଭେ ଦୂର, ଏମନ୍ତ ଶୁଣି ସନ୍ତୋଷ ଚାରି ସହୋଦର। ଗୌରବ କରି ତାଙ୍କୁ ବସାଇ ଆସନେ, କି ସଂଶୟ ଉପୁଜି ଅଛି ତୁମ୍ଭ ମନେ। ଜଇମିନି ପଚାରିଲେ ଏହି କଥା ମାନ, ପକ୍ଷୀ ଯେମନ୍ତେ କହିଲେ କହୁଛ ତା ଶୁଣ। ଶୁକ କହନ୍ତି ଶୁଣନ୍ତି ରାଜା ପରୀକ୍ଷିତ, ହରିରସରେ ପୂରିତ ଭାରତ ଚରିତ। ଯୋଗ ସିଦ୍ଧ ତପସିଦ୍ଧ ମୁନି ଯେ ଦୁର୍ବାସା, କରୁଥିଲେ ସରସ୍ୱତୀ କୂଳରେ ତପସ୍ୟା। ଇନ୍ଦ୍ରିୟ ନିରୋଧୀ ମୂଳ କମଳକୁ ଥାପି, ସାକ୍ଷାତ ସେ ମୁନିବର ଅଟେ ରୁଦ୍ର ରୂପୀ। ପଞ୍ଚ ଅଗ୍ନି ଥାପି ଅଛି ହୁତୁ ହୁତୁ ଜଳେ, ମନ ପବନ ରଖିଛି ସହସ୍ର କମଳେ। ପବନ ଆହାର କରି କରେ ଘୋର ତପ, ସହସ୍ରେ ବରଷେ ବହିଗଲା ଏହି ରୂପ। ଇନ୍ଦ୍ରିୟ ମାନେ ତଥାପି ହୋଇ ମୁନି ତପେ, ବିନୟ କରି କହିଲେ ମୁନିଙ୍କ ଏ ରୂପେ। ଆମ୍ଭେ ମୁନି ତୁମ୍ଭ ହୃଦ ଜାଣିଲୁ କଠିନ, ଆମ୍ଭଙ୍କୁ ଦୁଃଖ ଦେଉଛ କିମ୍ପା ଅକାରଣ। ତପସିଦ୍ଧ ଯୋଗ ସିଦ୍ଧା ହୋଇ ମହାମୁନି, ଅକାରଣେ ଏଡ଼େ କଷ୍ଟ ଦେଉ ହୋଇ ଜ୍ଞାନୀ। ଏ କଠୋର କଷ୍ଟ ସହି ନ ପାରିବୁ ଆଉ, ଦେଖ ଚାରି ପାଖେ ଅଗ୍ନି ଜଳେ ଦାଉ ଦାଉ। ସହିଲୁଣି ଶୀତ ଖରା ବରଷା ହିଁ କେତେ, ଏତେ ମତେ ନ ବସାଇ ଦୟା ତୋର ଚିତେ। ମାଂସର ବିହୁନେ ଚମ ଧକଡ଼ା ହେଲାଣି, ଆତ୍ମାକୁ ତୁ ହୀନ ଦେବା ଯୋଗୁଁ ଅନ୍ନ ପାଣି। ରୁଧିର ବିହୁନେ ସରୁ ହେଲାଣି ତାତନୁ, ତୁ ହି ମୁନି ବରଟୁ ସାକ୍ଷାତ କୃଷାନୁ। ଇନ୍ଦ୍ରିୟଙ୍କ ବାଣୀ ଶୁଣି ମୁନି ଯେ ଦୁର୍ବାସା, ବିଚାରି ସୁଦୟା କରି ତେଜିଲେ ତପସ୍ୟା। ନୟନ ଦୁଇ ମେଲିଣ ଚଉଦିଗ ଚାହିଁ, ଦେଖିଲେ ଫୁଲ ଫଳରେ ତରୁ ଶୋଭା ପାଇ। ମଲ୍ଲି ମାଳତୀ ମାଧବୀ ବକୁଳ ଅଶୋକ, ଯାଇ ଜୁଇ ନାଗେଶ୍ୱର ଚମ୍ପାକୁ ରୁବ